କାହା ସ୍ୱାର୍ଥରେ ବ୍ରାହ୍ମଣୀ ନଦୀର ପାଣି? ନଦୀ ମୁହାଣରୁ ବାଲିମୁକ୍ତ କେବେ କରିବେ ସରକାର? ସରକାରଙ୍କ ଉଦାସୀନତା ପାଇଁ କଷ୍ଟ ଭୋଗୁଛନ୍ତି ସାଧାରଣ ଜନତା। ପାଣି ନଥିବାରୁ ଚାଷ କରିପାରୁନାହାନ୍ତି ଚାଷୀ। ଶ୍ରାବଣ ମାସରେ ବ୍ରାହ୍ମଣୀ ନଦୀର ଜଳସ୍ତର ଖୁବ୍ ଉପରେ ରହୁଥିଲା, କିନ୍ତୁ ଏବେ ବ୍ରାହ୍ମଣୀ ନଦୀରେ ପାଣି ନାହିଁ, କେବଳ ତଣ୍ଡି ବରଣରେ ଭର୍ତ୍ତି ହୋଇଛି ବ୍ରାହ୍ମଣୀ ନଦୀର ଗର୍ଭ। କିଛି ସ୍ଥାନରେ ବାଲି ଉଠାଯାଇଥିବା ଗାଢ଼ମାନଙ୍କରେ ବର୍ଷା ପାଣି ଥିବାବେଳେ ଆଉ ସବୁଠି ମରୁଭୂମି ଭଳି ଦେଖାଯାଉଛି, ଯାହାଦ୍ୱାରା ବ୍ରାହ୍ମଣୀ ନଦୀ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା ଲୋକମାନେ ଜୀବିକା ହରାଉଥିବା ଦେଖିବାକୁ ମିଳିଛି। ବ୍ରାହ୍ମଣୀ ନଦୀ ଉପରେ ନିର୍ଭର କରି ଉଠା ଜଳସେଚନ ମାଧ୍ୟମରେ ଖରାଦିନିଆ ଚାଷ କରୁଥିବା ଚାଷୀମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ଗଭର୍ଣ୍ଣମେଣ୍ଟକୁ ନିବେଦନ କରିବି ଯେ ବ୍ରାହ୍ମଣୀ ଚିରସ୍ରୋତା ହେଲେ ତାହେଲେ ସମସ୍ତଙ୍କର ଜୀବନ ଜୀବିକା, କୃଷକ, ଶ୍ରମିକ, ନାଉରିଆ ସେମାନେ ସମସ୍ତେ କ'ଣ କରିବେ, ବଞ୍ଚିବାର ଗୋଟେ ରାହା ପାଇବେ, ଆଉ ଗୋରୁ ଗାଈ ଜୀବଜଗତ ତୁମେ ପାଣି ପାଇବ। ତେଣୁ ବ୍ରାହ୍ମଣୀ ଚିରସ୍ରୋତା ହେବା ଆମର ଏକାନ୍ତ କାମ୍ୟ। ଆମର ଜମି ସବୁ ବନ୍ଧା ହେଇଗଲାଣି, କୂଅରେ ପାଣି ନାହିଁ, ଟ୍ୟୁବୱେଲ୍ ଖୋଳିଲେ ପାଣି ନାହିଁ, ପୋଖରୀରେ ପାଣି ନାହିଁ, କାରଣ ନଦୀ ଗର୍ଭରେ ଯେତେବେଳେ ପାଣି ନାହିଁ ଏସବୁ ଆସିବ କେଉଁଠୁ? ବାରମ୍ବାର ଡିମାଣ୍ଡ କରୁଛୁ ଯେ ବ୍ରାହ୍ମଣୀଟି ଖୋଳିକି ଆକୁ ଗୋଟେ ଚିରସ୍ରୋତା କିଛି କରାଯାଉ, ଯେଉଁଥିରେ କି ଜନସାଧାରଣ ଉପକାର ଆସିବେ। ସେ ଅଧରେ ସରକାର ଏପରି କିଛି କାର୍ଯ୍ୟକ୍ରମତା ଗ୍ରହଣ କରୁନାହାନ୍ତି, ଯେଉଁଥିପାଇଁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦିନ ବଢ଼ିବାରେ। କାରଖାନା ସବୁ ନଦୀ କୂଳେ କୂଳେ ହେଇଯିବା ଦ୍ୱାରା ସେ କାରଖାନା ପବିତ୍ର ପାଣି କୁ ଗ୍ରହଣ କଲା, ଅପବିତ୍ର ବା ପ୍ରଦୂଷିତ ପାଣିକି ତାର ବର୍ଜ୍ୟବସ୍ତୁକୁ ନଈରେ ଛାଡ଼ିଲା। ଏ ଦୁଃଖଦାୟକ ଅବସ୍ଥା ହେବାର ଏକମାତ୍ର କାରଣ ହେଉଛି ଆମେମାନେ ଆମର କର୍ତ୍ତବ୍ୟ ପ୍ରତି ସ୍ୱାଧୀନତା 75 ବର୍ଷ ଭିତରେ ଏପର୍ଯ୍ୟନ୍ତ ସଚେତନ ହୋଇନାହୁଁ। ଯାଜପୁର ଜିଲ୍ଲାର ଜେନାପୁରଠାରେ ବ୍ରାହ୍ମଣୀ ନଦୀର ମୁହାଣରେ ଶହ ଶହ ଏକର ଜମି ବାଲିରେ ପୋତି ହୋଇଯିବା ଫଳରେ ବ୍ରାହ୍ମଣୀ ନଦୀର ପାଣି ଖରସ୍ରୋତା ନଦୀକୁ ଚାଲି ଯାଉଥିବା କୁହାଯାଇଛି। ବ୍ରାହ୍ମଣୀ ନଦୀରେ ମାସ ମାସ ଧରି ପାଣି ଆସୁନଥିବାରୁ ବ୍ରାହ୍ମଣୀ ନଦୀର ଗର୍ଭ ତଣ୍ଡିବଣ ପାଲଟି ଗଲାଣି, ଯାହାକୁ ନେଇ ବରୀ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଯିବା ସହ ଆନ୍ଦୋଳନ ଦାନା ବାନ୍ଧୁଛି। ସେପଟେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ବାଲି ପଡ଼ି ରହିଥିବାକୁ ସ୍ୱୀକାର କରିଛନ୍ତି, ତେବେ ଖୁବ୍ ଶୀଘ୍ର ବାଲିମୁକ୍ତ କରିବାକୁ ସେ କହିଛନ୍ତି। ନଦୀର ଜଳସ୍ତର ଖସିଯିବା ଫଳରେ ଲୋକଙ୍କର ଦୈନନ୍ଦିନ ଆବଶ୍ୟକତା, ଗାଈମାନେ ଗୋରୁ ଗାଈମାନେ ପାଣି ପିଇବା କି ସାଧା ଲୋକମାନେ ନିତ୍ୟ ବ୍ୟବହାର କରିବା ଏସବୁ କାମ ତ ଆଗେଇପାରୁନାହିଁ। ଜେନାପୁରଠାରୁ ନଦୀର ମୁହାଣକୁ ଖୋଳାଯାଉ, ବାଲିସ୍ତର ତଳକୁ ତଳେ ପାଣି ଚିରସ୍ରୋତା ହୋଇପାରିବ। ଦୁଃଖର ସହିତ କହିବାକୁ ପଡ଼ୁଛି, ବ୍ରାହ୍ମଣୀ ଯେଉଁଟାକି 3 ବ୍ଲକ ବିଶେଷ କରିକି ବରୀ, ଯଶୋରପୁର, ଧର୍ମଶାଳା, ଯାହାର ଜୀବନଧାରା ଆଜି ବାଲିମୟ ହୋଇଛି, ବାଲିମୟ ସହିତ ବେଣାମୟ, ଏବଂ ଯାହାଫଳରେ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଡ୍ରଡାଉନ୍ ହେଉଛି ନଈକୂଳ ଅଞ୍ଚଳର ଲୋକ, ଯିଏକି ତାଙ୍କ କୂଅରୁ ବି ପାଣି ନାହିଁ, ଟ୍ୟୁବୱେଲ୍ ବି ପାଣି ଶୁଖିଯାଉଛି, ମାନେ ଲେୟାର୍ ରହୁନି। ପ୍ରଥମତଃ ଆମ ସେ ନଈକୂଳ ବେଲ୍ଟରେ ଚାଷବାସ କରି ଲୋକ ଚଳନ୍ତି, ପରିବାପତ୍ର ହୁଏ, ସେସବୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଯେଉଁମାନେ ମାଛ ଧରୁଥିଲେ ତାଙ୍କ ଜୀବିକା ନିର୍ବାହ କରୁଥିଲେ ସେମାନେ ମଧ୍ୟ ବର୍ତ୍ତମାନ ପାଣି ନ ଆସିବାରୁ ମାଛ ମଧ୍ୟ ଧରିପାରୁନାହାନ୍ତି। ଇଭେନ୍ ଲୋକ କିଛି ଅଛି, ଗାଁ ଅଛି, ଯେଉଁ ଗାଁରେ ବି ସେ ନଈରୁ ପାଣି ନେଇକି ସେମାନେ ଚଳନ୍ତି। ସେଠି ପାଖାପାଖି 1200 ଏକରରୁ ଅଧିକା ଜମି ଯେଉଁଠି ବାଲି ତଳି ରହିଛି, ଯାହାଦ୍ୱାରା କି ନଦୀର ଗତିପଥର ଅବରୋଧ ହେବା ସହିତ ନଦୀର ପତନ ବଢ଼ିଯାଉ, ଜଳପତନ ବଢ଼ିଯାଉ ବ୍ୟବସ୍ଥା ରହୁଛି। ଖୁବ୍ ଶୀଘ୍ର ଆମର ଏଇଟା ଆମେ ଏହାକୁ ସର୍ଭେ କରୁଛୁ ଏବଂ ତାହାକୁ ନିଲାମ କରିଦେଲେ ନଦୀପଥ ଆମେ ବାଲିମୁକ୍ତ କରିବୁ ଏବଂ ନଦୀର ଗତିପଥ ସୁବିଧା ହେବା ସଙ୍ଗେ ସଙ୍ଗେ ଯେଉଁ ଜଳସ୍ତର ବଢ଼ିଯାଉଛି, ଅଳ୍ପ ପାଣିରେ ଜଳସ୍ତର ବଢ଼ିବ, ତାହା ମଧ୍ୟ କମିଯାଇପାରିବ। ତେବେ ସରକାର ଏତେ ସବୁ ଯୋଜନା କରୁଥିଲେ ମଧ୍ୟ ବ୍ରାହ୍ମଣୀ ନଦୀ ପ୍ରତି ଧ୍ୟାନ ଦେଉନଥିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବରୀରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।